ଲେଟ୍ରେ ଡାକିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଧନ୍ୟବାଦ। ଆମ କଂଗ୍ରେସ ଦଳର ନେତା ନରସିଂହ ମିଶ୍ର ବାରମ୍ବାର ଦାବି କରିଥିଲେ, ଆମମାନେ ଦାବି କରିଥିଲୁ, ଗଲା ବର୍ଷଠୁ ଦାବି କରିଥିଲୁ ସର୍ବଦଳ ମିଟିଂ ଡାକିବା ପାଇଁ। ସେ ଯାହା ହଉ ଇନା ତଳେ ଅସମ୍ଭାଳ, ଆଜି ଗୋଟିଏ ଦିନ 12,000ରୁ ଉର୍ଦ୍ଧ ଓଡ଼ିଶାରେ ଆକ୍ରାନ୍ତ, ଏବଂ ବଡ଼ ଦୁଃଖର ବିଷୟ, ହେ ମିଡ଼ିଆ ଭାଇମାନେ ଆପଣମାନଙ୍କୁ ଧନ୍ୟବାଦ ଯୋଗାଉଛନ୍ତି ବୋଲି ତଥ୍ୟ ଲୋକ ଚେକ୍ କରୁଛନ୍ତି। ଆଜି ଭୁବନେଶ୍ୱର ଖୋର୍ଦ୍ଧା ଜିଲ୍ଲାରେ ଆମର ହେଉଛି ବେଗୁନିଆ ବଲଗଡ଼ ଖୋର୍ଦ୍ଧା ଜଟଣୀ ଭୁବନେଶ୍ୱର ବ୍ଲକ ବାଲିଅନ୍ତା ବାଲିପାଟଣା ଭୁବନେଶ୍ୱର ମ୍ୟୁନିସିପାଲିଟି ଜଟଣୀ ମ୍ୟୁନିସିପାଲିଟି, ଆଜି ଆମର ହେଉଛନ୍ତି 22ରୁ ଉର୍ଦ୍ଧ ଓଡ଼ିଶାରେ ପ୍ରଥମ ସ୍ଥାନ। ଦାରୁଣ ଦୁଃଖ, ଧନ୍ୟବାଦ କମିଶନର ତୁମକୁ। ଆମକୁ ଯଦିଓ ତୁମେ ଟିକିଏ କୋଡ଼ିଆ କରିଦେବା ପାଇଁ ଚାହୁଁଛ, ଏ ଯେଉଁ ମର୍ଣ୍ଣିଂ ୱାକ୍ଟା ବନ୍ଦ କରିଦେଲ, ସାଇକ୍ଲିଂଟା କରିଦେଲ, ଷ୍ଟେମିନା ଆମର କମିଯାଉଛି। ଆମେ ଯେତେ ବୁଲିବୁ, ଏ ବୁଢ଼ାମାନେ IAS ରିଟାୟାର୍ଡ଼ OS ଇଞ୍ଜିନିୟର ଡାକ୍ତର ସବୁ ବୁଲୁଛନ୍ତି ସକାଳ ସନ୍ଧ୍ୟାରେ, ଯୁବକ ଛାତ୍ର ମହିଳା ଗୋଟେ ଘରୁ ବାହାରିକି ବୁଲୁଛନ୍ତି ସବୁ ପାର୍କରେ। ଯେଉଁ ପାର୍କକୁ ଯିବ ଭୁବନେଶ୍ୱର ଯେକୌଣସି ପାର୍କକୁ ଯିବ, ଚାରିଆଡ଼େ ଯେଉଁ ବୁଲୁଛନ୍ତି, ଷ୍ଟେମିନା ବଢ଼ୁଛି, ଇମ୍ୟୁନିଟି ବଢ଼ୁଛି, ଶକ୍ତି ବଢ଼ୁଛି ଏବଂ ମୋରାଲ ଷ୍ଟେମିନା ବଢ଼ୁଛି, ରୋଗ ପଶୁନି, ଆମକୁ ଦୁର୍ବଳ କରନି। ମାନିଲୁ କମିଶନ ମହୋଦୟ? ଆମେ ଆଜି ଯାଇନୁ ସକାଳୁ, ଗାଡ଼ି ଚଲେଇନୁ, କାଲି ସଟ୍ଡାଉନ୍ ମାନିବୁ, ପରଦିନ ବି ସଟ୍ଡାଉନ୍, କିନ୍ତୁ ସୋମବାରଠୁ ଟିକିଏ ଚାଲିବାଟାକୁ ଛାଡ଼ିଦିଅ, ସାଇକେଲିଂ ଛାଡ଼ିଦିଅ, ଲୋକ ବଡ଼ିଟାକୁ ଫ୍ରି କରନ୍ତୁ, ଷ୍ଟେମିନା ବଢ଼ୁଛି, ଇମ୍ୟୁନିଟି ବଢ଼ୁଛି ବୋଲି ଏ ରୋଗ ପଶୁନି। ଦ୍ୱିତୀୟ, ନବୀନ ବାବୁ ସର୍ବଦଳ ଡାକିଛ, ମୁଁ ବାରମ୍ବାର ଚିତ୍କାର ହେଉଛି, ଆଜି ବି କରୁଛି, ଆଜି ବି କହୁଛି, 6ଟା ଡାକ୍ତରଖାନା ଯାଇଛି, ରୋଗୀ ପଡ଼ିଛନ୍ତି ଗାଁ ମାନେ ଡାକ୍ତରଖାନା ମୁହଁରେ, ଯେଉଁଠିକି ଯିବ ବେଡ୍ ନାହିଁ, ଅକ୍ସିଜେନ୍ ନାହିଁ, ମେଡ଼ିସିନ୍ ନାହିଁ, ଡକ୍ଟର ନାହାନ୍ତି, ରୋଗୀ ତଳେ ପଡ଼ିଛନ୍ତି, ଭେଣ୍ଟିଲେଟର ନାହିଁ, ନବୀନ ବାବୁ ପ୍ଲେ ଖୋଲିଦିଅ।